ଆଜି ସ୍ଥାନୀୟ ହୋଟେଲ ସୁତୃପ୍ତିଠାରେ ଅଲ୍ ଓଡ଼ିଶା କୁମାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସବୁ ଜିଲ୍ଲାରୁ କୁମ୍ଭାର ଭାଇ ଭଉଣୀମାନେ ଏକାଠି ହୋଇ ସେମାନଙ୍କ ବିଭିନ୍ନ ସମସ୍ୟା ଦାବିଗୁଡ଼ିକ ଉପରେ ଆଲୋଚନା କରିଥିଲେ। କୁମ୍ଭାର ସମାଜର ଶିକ୍ଷା, ସାମାଜିକ ପ୍ରଥା, କୌଳିକ ବୃତ୍ତିର ଅଗ୍ରଗତି ବିଷୟରେ ଆଲୋଚନା ପାଇଁ କୁମ୍ଭାରମାନଙ୍କୁ ଓଡ଼ିଶା ସରକାର ଅନ୍ୟ ରାଜ୍ୟ ସରକାରଙ୍କ ଭଳି 3 ଏକର ଜମି ଯୋଗାଇ ଦେବା, ମାଟି କାଠ ଦେବା ଓ ହସ୍ତକଳାଠାରୁ ଅଲଗା କରି ମାଟିକଳା ବୋର୍ଡ଼ ଗଠନ କରିବା ପାଇଁ ସରକାରଙ୍କୁ ଅନୁରୋଧ ସଂଘ ମାଧ୍ୟମରେ କରାଯିବା ପାଇଁ ସ୍ଥିର କରାଯିବ ବୋଲି କହିଛନ୍ତି କୁମ୍ଭାର ସମାଜର ରାଜ୍ୟ ମୁଖ୍ୟ ସଂଗଠକ ଯୁଗଳ କିଶୋର ରଣା। ଆମେ ସବୁଠୁ ପୁରୁଣା ଜାତି, ସରକାର ଆମକୁ ସବୁବେଳେ ଅଣଦେଖା କରିଆସୁଛନ୍ତି। ଆମର ମୁଖ୍ୟ ଦାବି ସରକାରଙ୍କ ମାଟିକଳା ବୋର୍ଡ଼ ଗଠନ କରନ୍ତୁ, ଆଗାମୀ ଦିନରେ ଦାବି ପୂରଣ ପାଇଁ ବିଧାନସଭା ଆଗରେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି କୁମ୍ଭାର ସମାଜର ପଶ୍ଚିମ ଓଡ଼ିଶା ସଭାପତି ପୀତାମ୍ବର ରଣା। ସେହିପରି ସରକାର ଆମ ଜାତିକୁ ଅନୁସୂଚିତ ଜାତି ବା SC ମାନ୍ୟତା ଦେବା ସହ ଆମ ପାଇଁ ମାଟିକଳା ବୋର୍ଡ଼ ଗଠନ ନକଲେ ସାରା ଓଡ଼ିଶାରୁ କୁମ୍ଭାର ଭାଇ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କୁମ୍ଭାର ସମ୍ପ୍ରଦାୟର ରାଜ୍ୟ ଉପଦେଷ୍ଟା ଅରୁଣ ରଣା। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ। ଆଜି ହଠାତ୍ କୁମ୍ଭାର ମହାସଂଘର ସମ୍ମିଳନୀ ହଠାତ୍ କାହିଁକି ଦରକାର ପଡ଼ିଲା? ଦେଖନ୍ତୁ, ଆମ ଜାତି ବହୁତ ପୁରୁଣା ଜାତି, କୁମ୍ଭାର ସମାଜର ଐତିହ୍ୟ ଅଛି, କିନ୍ତୁ ସବୁବେଳେ ସରକାର ଅବହେଳିତ କରି ରଖିଛନ୍ତି। ଆମେ ଅନେକ ଥର ଦାବି କରୁନୁ, ତଥାପି ବି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମର ମାଟିକଳା ବୋର୍ଡ଼ ପାଇଁ ଆଉ ଆମ ଜାତିକୁ SC ମାନ୍ୟତା ଦେବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ନେଇ ଆଜି ବୈଠକ ବସୁଛି। ଦେଖନ୍ତୁ, କୁମ୍ଭାରମାନଙ୍କର ଯେଉଁ ତିଆରି, ହାତ ତିଆରି ଯେଉଁ ବୃତ୍ତି ରହିଛି ବା କଳାକୃତି ରହିଛି, ସେ ଧୀରେ ଧୀରେ ହୁଏତ ତା'ର ଏତେଟା ମାନେ ଆଦୃତ ହେଉନି ବା ପରିଲକ୍ଷିତ ହେଉନି, ସେ କ୍ଷେତ୍ରରେ ଆପଣ କ'ଣ କହିବେ? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ମାଟିକଳା ବୋର୍ଡ଼ ଶୀଘ୍ର କରନ୍ତୁ ଏବଂ ଆମର ଗରିବ ଜାତି ପାଇଁ ଉଦ୍ଧାର କରନ୍ତୁ। ମୋ ନାଁଟା ପୀତାମ୍ବର ରଣା, ପଶ୍ଚିମ ଓଡ଼ିଶା କୁମ୍ଭାର ମହାସଂଘର ସଭାପତି। ଦେଖନ୍ତୁ, ଆଜିର ଯେଉଁ ବର୍ତ୍ତମାନ କୁରାଳ ସମ୍ମିଳନୀ ହେଉଛି ବା କାର୍ଯ୍ୟକର୍ତ୍ତା ବୈଠକ ହେଉଛି, ବୈଠକରେ ଆଲୋଚନା କ'ଣ ରହିବ? ଆଜିର ବୈଠକରେ ଓଡ଼ିଶା କୁମ୍ଭାର ମହାସଂଘର ନେତୃତ୍ୱ ନେବା ପାଇଁ ଆଜିର ବୈଠକ ଆଉ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଯେହେତୁ ଆମେ କୁମ୍ଭାର ଜାତିକୁ ବିଲଙ୍ଗ କରୁଛୁ, ଆମର ଜାତିର ନିଜ ଗୋଟିଏ ବୃତ୍ତି ଅଛି। ପଡ଼ୋଶୀ ରାଜ୍ୟମାନେ ମାଟିକଳା ବୋର୍ଡ଼ ଗଠନ ସେହି ସରକାରମାନେ ରାଜ୍ୟ ସରକାର କରିସାରିଛନ୍ତି। ଓଡ଼ିଶା ସରକାରକୁ ଆମେ ବାରମ୍ବାର ଦାବି ଜଣାଇ ଆସିଲେ ବି ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏଣୁ ଆଗାମୀ ଦିନରେ ଆମେ ଓଡ଼ିଶା ସାରା ସମସ୍ତ କୁମ୍ଭାର ଭାଇମାନଙ୍କୁ ନେଇ ଆମେ ସରକାରକୁ ଦାବି ରଖିବୁ, ଏବଂ ଯଦି ଆମର ଦାବିକୁ ଅଣଦେଖା କରନ୍ତି ତାହେଲେ ଆମେ ବିଧାନସଭା ଏବଂ ରାଜରାସ୍ତାକୁ ଘେର କରିବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ। ଯୁଗଳ କିଶୋର ରଣା, ସମ୍ବଲପୁର କାମଡ଼ା। ଏଥିରେ କୁମ୍ଭାର ସମାଜର ଏକତ୍ରୀକରଣ ଏବଂ କୁମ୍ଭାର ସମାଜର ଯେଉଁ ଶିକ୍ଷା ଏବଂ ସାମାଜିକ ବୃତ୍ତି ଅଛି ତାର ଧୀରେ ଧୀରେ କମିଯାଉଛି, କିପରି ଅଗ୍ରଗତି କରିପାରିବ ସେ ବିଷୟରେ ଆମର ଏଇ ମିଟିଂର ଆଭିମୁଖ୍ୟ ରହିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ କହିଲେ ଯେ ବର୍ତ୍ତମାନ ନିର୍ବାଚନ ହେବ, ଚୟନ ହେବ, କିଏ ପଦବୀ ରହିବ, କିନ୍ତୁ ଗୋଟେ କଥା ଅଛି, କୁମ୍ଭାରମାନଙ୍କ ପ୍ରତି ସରକାର ବର୍ତ୍ତମାନ ଯେଉଁ ଉଦାସୀନତା, ସେ କ୍ଷେତ୍ରରେ ସରକାରଙ୍କ ଉପରେ ଆପଣ କ'ଣ ଦାବି ରଖିବେ? କୁମ୍ଭାରମାନଙ୍କର କୌଳିକ ପ୍ରତି ଧୀରେ ଧୀରେ କମିଯାଉଛି, ଯେହେତୁ ତାଙ୍କର ମାଟିର ଅଭାବ ବିକ୍ରି ଏବଂ ସରକାରଙ୍କର ଜମି ଯେଉଁଟା ତାଙ୍କୁ ଦିଆଯାଇ ନାହିଁ, ଏବଂ ସେ ଜମିର ଅନ୍ୟ ରାଜ୍ୟରେ ଯେମିତି କୁମ୍ଭାର ସମାଜକୁ 3 ଏକର ଲେଖା ଜମି ଦିଆଯାଇଛି, ଓଡ଼ିଶା ସରକାର ସେମିତି ବ୍ୟବସ୍ଥା କରିନାହାନ୍ତି, ଯଦ୍ୱାରା ସେମାନେ ଜମି ପାଇପାରିନାହାନ୍ତି କିମ୍ବା ମାଟି ମଧ୍ୟ ପାଇପାରୁନାହାନ୍ତି, କାଠ ମଧ୍ୟ ପାଇପାରୁନାହାନ୍ତି, ଯେଉଁଟା ଅକ୍ତକୁ ବାଧକ ସାଜିଛି। ଏହାରି ମାଧ୍ୟମରେ ଆମେ ସଂଗଠନରୁ ଏକ ହେଇ ଆମେ ସରକାରକୁ ଦାବିପତ୍ର ଜଣାଇବୁ ଏବଂ ମାଟିକଳା ବୋର୍ଡ଼ ଗଠନ କରିବା ହେଉଛି ଆମର ଲକ୍ଷ୍ୟ, ଯେହେତୁ ହସ୍ତକଳା ସାଙ୍ଗରେ ତାର ମିଶିଯାଇଛି, କିନ୍ତୁ ମାଟିକଳା ଗଠନ ହେଲେ ଅନେକ ହଜାର ହଜାର ଶ୍ରମିକ ଦାଦନ କରିବାକୁ ଯାଉଛନ୍ତି ତାହା କମିଯିବ ଏବଂ ଲୋକ ଉପକୃତ ହେବେ, ଏବଂ ଯେହେତୁ ଏଇଟା କଳାକାର ଭତ୍ତା ତାଙ୍କୁ ଦିଆଯିବାର ଉପଯୁକ୍ତ ଭଳିଆ ମନେ କରୁଛୁ।